ଆକାଶରୁ ଖସିଲା ଚଳନ୍ତା ବିମାନ। ଉଡୁଥିବା ଅବସ୍ଥାରେ ରାସ୍ତାରେ ପଡ଼ିଲା। କ୍ଷଣିକ ମଧ୍ୟରେ ହୁତୁ ହୁତୁ ହୋଇ ଜଳି ଉଠିଲା। ଆକାଶରୁ ଖସିଲା ଚଳନ୍ତା ବିମାନ ରାସ୍ତାରେ ପଡ଼ି ଜଳି ଉଠିଲା, ଯାହାକୁ ଦେଖିବା ପରେ ସମସ୍ତେ ଚକିତ ହୋଇଛନ୍ତି। ଏଭଳି ଏକ ହୃଦୟ ବିଦାରକ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆକାଶରେ ଉଡ଼ୁ ଉଡ଼ୁ ହଠାତ୍ ବିମାନଟି ଆସି କାର ଉପରେ ପଡ଼ିଥିଲା, ଯେଉଁଥିରୁ ଭୟଙ୍କର ନିଆଁ ଦେଖାଦେଇଥିଲା। ସୂଚନା ଅନୁସାରୀ ଆକାଶରେ ଉଡ଼ୁଥିବା ବିମାନ ହଠାତ୍ ବଙ୍କା ହୋଇଯିବା ଆରମ୍ଭ କରିଥିଲା। ପାଇଲଟ ବିମାନର ନିୟନ୍ତ୍ରଣ ହରାଇଥିବା ଯୋଗୁଁ ବିମାନଟି ଭୂମି ଆଡ଼କୁ ଆସିବା ଦ୍ୱାରା ଲାଗିଥିଲା ଭୟଙ୍କର ନିଆଁ। ହଠାତ୍ ବିମାନଟି ତଳେ ପଡ଼ିଯାଇ ଗାଡ଼ିଗୁଡ଼ିକ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରୁ ଭୟଙ୍କର ନିଆଁ ଦେଖାଦେଇଥିଲା। ଏ ଘଟଣା 2013 ଘଟିଥିବା ବେଳେ ଏହା ଏକ କାର୍ଗୋ ବିମାନ ବୋଇଙ୍ଗ 747 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ବିମାନରେ ଥିବା 7 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନେକ ଲୋକ ଏହି ଭିଡ଼ିଓ ଉପରେ ମନ୍ତବ୍ୟ ଦେଇ ନିଜର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।